ମଣିଷ ସବୁକିଛି ଭୁଲିପାରେ, କିନ୍ତୁ କେବଳ ସେହି ସମୟକୁ ଛାଡ଼ି ଯେତେବେଳେ ତା'ର ଆପଣାର ଲୋକଙ୍କର ତାକୁ ଆବଶ୍ୟକତା ଥାଏ, କିନ୍ତୁ ତାକୁ ସାଥ୍ ଦେବା ପାଇଁ କାହା ପାଖରେ ମଧ୍ୟ ସମୟ ନଥାଏ। କାହା ପ୍ରତି ଆପଣ ଏତେ ବି ସମର୍ପିତ ହେବା ଉଚିତ ନୁହେଁ ଯାହାଦ୍ୱାରା ଆପଣ ନିଜକୁ ହିଁ ଭୁଲିଯିବେ। ଅହଂକାରରେ ବୁଡ଼ି ଅନ୍ଧ ହୋଇଯାଇଥିବା ଲୋକକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟର ଠିକ୍ ମଧ୍ୟ ଦେଖାଯାଏ। ଆପଣ ନିଜ ଜୀବନରେ ସେ କୌଣସି ମଣିଷ ହେଉ କିମ୍ବା ବସ୍ତୁ, କୌଣସି ବି ଜିନିଷକୁ ଖରାପ ଅଭ୍ୟାସରେ କେବେ ମଧ୍ୟ ପରିଣତ କରନ୍ତୁନି। କାରଣ ଯେତେବେଳେ ଅଭ୍ୟାସ ଖରାପ ଅଭ୍ୟାସରେ ପରିଣତ ହୋଇଯାଏ, ସେତେବେଳେ ଆପଣ ନିଜକୁ ଦୋଷ ଦେବା ଆରମ୍ଭ କରନ୍ତି। ଏ ଦୁନିଆରେ ନିଜ ଛଡ଼ା ଅନ୍ୟ କେହି ବି ଚାହାନ୍ତିନି ଆପଣ ସଫଳ ହୁଅନ୍ତୁ ବୋଲି। କେହି ବି ଆପଣଙ୍କର ନିଜର ନୁହନ୍ତି। ସମ୍ପର୍କ ଲକ୍ଷେ ଯୋଡ଼ନ୍ତୁ, କେହି ନିଜର ହୁଅନ୍ତିନି। ବୁଝାବଣା କିଛି ସମୟ ହିଁ ରୁହେ, ପରେ ଆଖିରେ ଲୁହ ଛଡ଼ା ଆଉ କେହି ବି ରୁହନ୍ତିନି। ଯାହା ସମସ୍ତଙ୍କର ହୋଇଯାଏ ତାହା ନ ହେବା ହିଁ ଭଲ। ହଜାରେ ମିଛ ସମ୍ପର୍କଠୁ ଏକା ରହିଯିବା ହିଁ ଭଲ। ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ ଏହି ପାଞ୍ଚଟି କଥା ନିଜ ମୁଣ୍ଡରୁ ବାହାର କରିଦିଅନ୍ତୁ। ପ୍ରଥମ, ମୋ ଦ୍ୱାରା ହେବନି। ଦ୍ୱିତୀୟ, ଲୋକ କ'ଣ କହିବେ। ତୃତୀୟରେ, ମୋର ଆଜି ମନ ନାହିଁ। ଚତୁର୍ଥରେ, ମୋର ତ ଭାଗ୍ୟ ହିଁ ଖରାପ। ଏବଂ ପଞ୍ଚମରେ, ମୋ ପାଖରେ ସମୟ ନାହିଁ। ଜୀବନରେ ବାରମ୍ବାର ରାସ୍ତା ପରିବର୍ତ୍ତନ କରିବା ଠାରୁ ବହୁତ ଭଲ ନିଜ ରାସ୍ତା ନିଜେ ହିଁ ତିଆରି କରିବା। ପରିଚୟ ଛୋଟ ହେଉ ପଛେ ନିଜ ଶକ୍ତିରେ ହେବା ଦରକାର। କାହାର ମନକୁ ସମୟ ପୂର୍ବରୁ ବୁଝି ନେବା ଉଚିତ, କାରଣ ମନ ପରିବର୍ତ୍ତନ ହେବାର ମଧ୍ୟ ଏକ ସମୟ ଥାଏ। ମଣିଷର ପ୍ରକୃତ ସୌନ୍ଦର୍ଯ୍ୟ ତା'ର ଚରିତ୍ର ଏବଂ ଭାଷାରେ ହିଁ ଥାଏ। ବେଳେବେଳେ ନିଜର ଆତ୍ମସମ୍ମାନ ପାଇଁ ସସମ୍ମାନେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଦେବା ମଧ୍ୟ ଆବଶ୍ୟକ ହୋଇଥାଏ। ଯେଉଁମାନେ ଆପଣଙ୍କର ସଂଘର୍ଷ ଦେଖିଛନ୍ତି ସେଇମାନେ ହିଁ ସଂଘର୍ଷର ମୂଲ୍ୟ ବୁଝନ୍ତି, ନହେଲେ ଅନ୍ୟମାନେ ଆପଣଙ୍କୁ କେବଳ ଭାଗ୍ୟଶାଳୀ ହିଁ ଭାବନ୍ତି। ଗୋଟିଏ ପ୍ରତିଜ୍ଞା ନିଜକୁ ମଧ୍ୟ କରନ୍ତୁ, ଯେଉଁ କଥାରେ ନିଜ ମା ବାପାଙ୍କ ଆଖିରେ ଲୁହ ଆସେ ସେଭଳି କାମ କେବେ ମଧ୍ୟ କରନ୍ତୁନି। ଯେକୌଣସି ବ୍ୟକ୍ତିଙ୍କୁ ଭଗବାନଙ୍କ ଅସ୍ତିତ୍ୱର ସନ୍ଦେହ ଅଛି, ଘରକୁ ଯାଇ ନିଜ ମା ବାପାଙ୍କୁ ନିଶ୍ଚିତ ଦେଖି ନିଅନ୍ତୁ। ସବୁବେଳେ ନିଜ ମୁହଁରେ ହସ ରଖନ୍ତୁ। କିଏ ଜାଣିଲା କୌଣସି ଦୁଃଖୀ ଲୋକ ଆପଣଙ୍କ ହସ ମୁହଁକୁ ଦେଖି ତା ମୁହଁରେ ମଧ୍ୟ ଖୁସି ଖେଳିଯିବ। ଉଦ୍ଧାର ଏବଂ ଭଲ ପାଇବା କେବଳ ସେହି ଲୋକମାନଙ୍କୁ ଦିଅନ୍ତୁ ଯିଏ ଆପଣଙ୍କୁ ପୁନଶ୍ଚ ଫେରି ପାରିବ। ନିଷ୍ଠା ଓ ପ୍ରେମ କେବଳ ନିଜ କାମ ଏବଂ ଭଗବାନଙ୍କ ଉପରେ କରନ୍ତୁ, କାରଣ ଏହି ଦୁଇ ଜଣ କେବେ ମଧ୍ୟ ଧୋକା ଦିଅନ୍ତି ନାହିଁ। ଯେଉଁ କାମ ଦ୍ୱାରା ଆପଣଙ୍କୁ ଦାନା ପାଣି ମିଳୁଛି, ଆପଣ ନିଜ ପରିବାର ପୋଷୁଛନ୍ତି, ଯଦି ସେ କାମରେ କେବେ ସଂଘର୍ଷ ଆସେ କିମ୍ବା କାମରେ କିଛି ଉପରତଳ ହୁଏ, ତେବେ ସେ କାମକୁ ଖରାପ ବୋଲି କହି କେବେ ହେଲେ ମଧ୍ୟ ନିନ୍ଦା କରନ୍ତୁନି, ନଚେତ୍ ଆପଣ ଜୀବନରେ କେବେ ହେଲେ ମଧ୍ୟ ଉନ୍ନତି କରିପାରିବେନି। ସମୟକୁ ବୁଝିବା ବୁଦ୍ଧିମାନ୍ଦ କାମ ହୋଇଥାଏ ଏବଂ ସମୟରେ ବୁଝିବା କର୍ତ୍ତବ୍ୟ ହୋଇଥାଏ। ଭାବନାରେ ବୋହିଯାଇ ଧୋକାବାଜ ଲୋକଙ୍କ ଉପରେ ଭରସା କରୁଥିବା ସରଳ ଲୋକ ସବୁବେଳେ କଷ୍ଟ ପାଇଥାନ୍ତି। ମହତ୍ତ୍ୱ ସବୁବେଳେ ନିଜକୁ ଅଧିକ ଦିଅନ୍ତୁ, ଯଦି ଅନ୍ୟକୁ ଦେବେ ତେବେ ନିଜ ଆତ୍ମସମ୍ମାନ ହରେଇ ବସିବେ। ଧୋକା ସମସ୍ତଙ୍କର ମନେ ଅଛି, ସମ୍ପର୍କ ବଞ୍ଚେଇବାର ଅଛି, ସେଥିପାଇଁ ମୁଁ ଚୁପ୍ ଅଛି। ପରିସ୍ଥିତି ମଣିଷକୁ ସେଇଆ କରିଦିଏ ଯାହା ସିଏ କେବେ ବି ନୁହେଁ। ସମ୍ପର୍କ ଭାଙ୍ଗିବା ପାଇଁ କୌଣସି ଭୁଲକୁ ଧରିବା ଆବଶ୍ୟକତା ନାହିଁ। ସ୍ୱାର୍ଥ ସରିବା ପରେ ସମ୍ପର୍କ ଆପେ ଆପେ ହିଁ ଭାଙ୍ଗିଯାଏ। ସମ୍ପର୍କ ବଞ୍ଚେଇବା ପାଇଁ ଯଦି ଆପଣ ଥରେ ମୁଣ୍ଡ ନୁଆନ୍ତି, ତେବେ ଲୋକ ଭାବିବାକୁ ଲାଗନ୍ତି ଇଏ ହିଁ ସବୁବେଳେ ମୁଣ୍ଡ ନୁଆଁଇବ। ଯେତେବେଳେ କେହି ଅନ୍ୟ ଲୋକଠାରୁ ଧୋକା ଖାଏ ତ ଲଢ଼େଇ କରିବାକୁ ଲାଗେ, କିନ୍ତୁ ଯେତେବେଳେ ନିଜ ଲୋକଠାରୁ ଧୋକା ଖାଏ ତ ଚୁପ୍ ରହିବାକୁ ଲାଗେ। ସାମ୍ନାରେ ମିଠା ମିଠା କଥା କହି ପିଠି ପଛପଟେ ଅନିଷ୍ଠ ଚିନ୍ତା କରୁଥିବା ମିତ୍ରଙ୍କଠୁ ସବୁବେଳେ ଦୂରେଇ ରୁହନ୍ତୁ। ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ ଅନେକ ଆସିବ, କିନ୍ତୁ ଶେଷ ବଡ଼ ଆନନ୍ଦମୟ ହେବ, ଯେତେବେଳେ ସଫଳତାରେ ଉଚ୍ଚ ଶବ୍ଦ ଆସିବ। ସଫଳତାର ଆକାଶକୁ ସେଇମାନେ ଛୁଇଁପାରନ୍ତି ଯିଏ ପ୍ରତିଶୋଧ ଜାଗାରେ ପରିବର୍ତ୍ତନର ଚିନ୍ତା କରନ୍ତି। ଯେଉଁ ମଣିଷର ମାନସିକତା ଏବଂ ବିଚାର ଶକ୍ତି ଭଲ ହୋଇଥାଏ, ଭଗବାନ ତା'ର ସାହାଯ୍ୟ ପାଇଁ କୌଣସି ନା କୌଣସି ରୂପରେ ନିଶ୍ଚିତ ଆସନ୍ତି। ଏହା କଳିଯୁଗ ବନ୍ଧୁ, ଏଠି ମଣିଷ ନିଜ ଦୁଃଖଠାରୁ ଅନ୍ୟର ଖୁସିରେ ଅଧିକ ଦୁଃଖୀ ହୋଇଥାଏ। ସମୟ ସହିତ ନିଜକୁ ପରିବର୍ତ୍ତନ କରିବା ବହୁତ ଜରୁରୀ, କାରଣ ସମୟ ସବୁବେଳେ ଆଗକୁ ବଢ଼ିବା ଶିଖେଇଥାଏ, ସ୍ଥିର ରହିବା ନୁହେଁ। ଯେତେବେଳେ କୌଣସି ମଣିଷକୁ ନିଜ ଲୋକଠାରୁ ଧୋକା ମିଳିଥାଏ, ସେ ଅନ୍ୟ କାହା ଉପରେ ଭରସା କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିଥାଏ।
ଥରେ ମାତ୍ର ପୂର୍ଣ୍ଣ ମନ ଧ୍ୟାନ ଦେଇ କରିଥିବା ଚେଷ୍ଟା ସହସ୍ର ଅପୂର୍ଣ୍ଣ ଚେଷ୍ଟାଠାରୁ ଅଧିକ ପ୍ରଭାବ ପକାଇଥାଏ। ମନେ ରଖନ୍ତୁ ବନ୍ଧୁ, ଜୀବନ ଖୁସି ଏବଂ ଆନନ୍ଦମୟ ହୋଇନଥାଏ, ତାକୁ ଆନନ୍ଦମୟ କରିବା ପାଇଁ ପଡ଼େ। ଯଦି ଈଶ୍ୱର ଆପଣଙ୍କ ପାଖରୁ ସେହି ଜିନିଷ ଛଡ଼େଇ ନେଇଛନ୍ତି ଯାହାର ଆପଣ କଳ୍ପନା ମଧ୍ୟ କରିନଥିଲେ, ତେବେ ସେ ପରମପିତା ପରମେଶ୍ୱର ଆପଣଙ୍କୁ ଏମିତି କିଛି ମଧ୍ୟ ଦେବେ ଯାହାକୁ ପାଇବାର ସ୍ୱପ୍ନ ମଧ୍ୟ ଆପଣ ଦେଖିନଥିବେ। ଯେତେବେଳେ ମାନସିକତା ବିକୃତ ହୋଇଯାଏ ସେତେବେଳେ ମଣିଷ ହୋସ୍ରେ ଥାଇ ମଧ୍ୟ ମୃତ ସମାନ ହୋଇଥାଏ। ସମସ୍ତଙ୍କୁ ଭଲ ଭାବିବା ଛାଡ଼ି ଦିଅନ୍ତୁ, କାରଣ ସବୁ ଲୋକ ସେମିତି ନୁହନ୍ତି ଯେମିତି ସେମାନେ ଉପରୁ ଦେଖାଯାଆନ୍ତି। ମିଛ ବି ବଡ଼ ଆଶ୍ଚର୍ଯ୍ୟ ଜିନିଷ, ଯେତେବେଳେ ନିଜେ କହୁ ତ ଠିକ୍ ଲାଗିଥାଏ, କିନ୍ତୁ କେହି ଅନ୍ୟ କହିଲେ ରାଗ ଆସିଥାଏ। ଜୀବନର କଠିନ ସମୟରେ ଭାଙ୍ଗି ପଡ଼ନ୍ତୁନି ବନ୍ଧୁ, କାରଣ କଠିନ ଚରିତ୍ର କେବଳ ବେଷ୍ଟ ଆକ୍ଟରଙ୍କୁ ହିଁ ମିଳେ। କେତେ ବିଚିତ୍ର ଅଟେ ଏ ଦୁନିଆ, ଏଠି ମିଛ ନୁହେଁ ବରଂ ସତ କହିବା ଦ୍ୱାରା ସମ୍ପର୍କ ଭାଙ୍ଗିଯାଏ। ଯଦି ଆପଣଙ୍କୁ କେହି ଖରାପ ବ୍ୟବହାର କରୁଛି ତେବେ ତା ସହିତ ଆପଣ ଖରାପ ବ୍ୟବହାର କରିବା କେବେ ବି ଆବଶ୍ୟକତା ନାହିଁ ବନ୍ଧୁ, କାରଣ ମନେ ରଖନ୍ତୁ ଆପଣଙ୍କ ପରିଚୟ ଆପଣଙ୍କର ଭଲ ବ୍ୟବହାର ପାଇଁ ହିଁ ସୃଷ୍ଟି ହୋଇଛି। ଭଲ ବନ୍ଧୁ ସେହି ତାରାମାନଙ୍କ ଭଳି ହୋଇଥାନ୍ତି ଯେଉଁମାନେ ଉଜ୍ଜ୍ୱଳ ଆଲୋକରେ ହୁଏତ ଦେଖା ନ ଯାଇପାରନ୍ତି, କିନ୍ତୁ ଜୀବନର ଅନ୍ଧକାର ସମୟରେ ସବୁବେଳେ ସାଙ୍ଗରେ ଥାନ୍ତି। ଯେଉଁମାନେ ହୃଦୟରୁ ଭଲ ହୋଇଥାନ୍ତି, ବୁଦ୍ଧି ଖଟାଉଥିବା ଲୋକ, ସେମାନଙ୍କର ବହୁତ ଫାଇଦା ଉଠାନ୍ତି। ମିଛ ଲୋକର ଉଚ୍ଚ ସ୍ୱର ସତ ଲୋକକୁ ଚୁପ୍ କରିଦିଏ, କିନ୍ତୁ ସତ ଲୋକର ମୌନତା ମିଛ ଲୋକକୁ ସମୂଳେ ବିନାଶ କରିଦିଏ। ଚୁପ୍ ରହି କିଣିନେଲୁ ଆମେ ଦୂରତା, ଶବ୍ଦ ଖର୍ଚ୍ଚ କରିବାର ଆବଶ୍ୟକତା ପଡ଼ିଲାନି। ବାହାରୁ ମଜବୁତ ଦେଖାଯିବା ପାଇଁ ଭିତରୁ ବହୁତ ଥର ଭାଙ୍ଗିବାକୁ ମଧ୍ୟ ପଡ଼େ। ଦୁନିଆକୁ ଧୀରେ ଧୀରେ ଚିହ୍ନିବାରେ ଲାଗିଲି ତ ଏ କଥା ଜାଣିପାରିଲି, ହୃଦୟରେ ଭଲ ପାଇବା ଥାଉ କି ନ ଥାଉ, କିନ୍ତୁ ପକେଟରେ ଟଙ୍କା ଥିବା ନିହାତି ଆବଶ୍ୟକତା ଅଛି। କଷ୍ଟ ସହି ସହି ମଣିଷ ସେହି ଦ୍ୱାର ପାଖକୁ ଚାଲିଯାଏ ଯେଉଁଠି ନୂଆ କଷ୍ଟ ତାକୁ ଅତ୍ୟନ୍ତ ଛୋଟ ଲାଗିବାକୁ ଲାଗେ। ସମୟ ଯେତେବେଳେ କଡ଼ ଲେଉଟା ନିଏ ତ ବାଜି ନୁହେଁ, ସମ୍ପୂର୍ଣ୍ଣ ଜୀବନ ହିଁ ବଦଳିଯାଏ। ଲୋକ ହସା ତ ସବୁବେଳେ ସତ୍ୟର ହିଁ ହୁଏ, ମିଛର ତ ସବୁବେଳେ ପ୍ରଶଂସା ହିଁ ହୁଏ। ଯଦି କେହି ଚୁପ୍ ରହୁଛି ତ ୟାର ମାନେ ଏଇଆ ନୁହେଁ କି ସେ ମୂର୍ଖ ଅଟେ, ତାକୁ କିଛି ବି ଆସେନି, କାରଣ ସବୁବେଳେ ବୁଦ୍ଧିମାନ ଲୋକ ହିଁ କମ୍ କଥା କୁହନ୍ତି ଏବଂ ମୂର୍ଖମାନେ ଆବଶ୍ୟକତା ଠାରୁ ଅଧିକ କଥା କୁହନ୍ତି। ସତ ଲୋକଙ୍କୁ ହୁଏତ ମିଛ ଜଣାନଥାଏ, କିନ୍ତୁ ମିଛ ଲୋକଙ୍କୁ ସତ ସବୁବେଳେ ଜଣାଥାଏ। ଭାଗ୍ୟଶାଳୀ ଅଟନ୍ତି ସେମାନେ ଯାହାର କେହି ସମ୍ମାନ କରନ୍ତି, ଯାହାର ମନକୁ କେହି ବୁଝନ୍ତି। ଆପଣଙ୍କ ମନକୁ ବୁଝୁଥିବା ଲୋକର ମନକୁ ଆପଣ ନିଶ୍ଚିତ ବୁଝିବା ଆବଶ୍ୟକ। ଆମକୁ ନ ବୁଝୁଥିବା ଲୋକକୁ ନା ଏବେ ବୁଝିବାର ଅଛି, ନା ତାକୁ ବୁଝେଇବାର ମଧ୍ୟ ଅଛି। ବାସ୍ ଦୋଷ ଏତିକି ଥିଲା, ଜୀବିତ ରହିବାକୁ ଚାହୁଁଥିଲୁ ତ ଜୀବନ ଠାରୁ ଦୂରରେ ଥିଲୁ ଆମେ, ମରିବାକୁ ଚାହୁଁଥିଲୁ ତ ବଞ୍ଚିବାକୁ ମଜବୁର ଥିଲୁ ଆମେ। ମୁଣ୍ଡ ନୁଆଁ ମାନିନେଲୁ ସବୁ ଦୋଷ ଆମେ, ବାସ୍ ଏତିକି ଦୋଷ ଥିଲା କି ନିର୍ଦ୍ଦୋଷ ଥିଲୁ ଆମେ, ବାସ୍ ନିର୍ଦ୍ଦୋଷ ଥିଲୁ ଆମେ।